ବୋଉ ଝିଅ ତୁ କେତେବେଳେ ଆସିଲୁ? ତୁ ଛାଡ ସେ କଥା ସବୁ। ମୁଁ ଶୁଣିଲି ତୁ କଣ ଭାଇ ଭାଉଜଙ୍କୁ ବାହାରକୁ ଛାଡିଛୁ, ମାନେ ଭୁବନେଶ୍ୱରକୁ ଭଡା ରହିବା ପାଇଁ କହୁଛୁ। ହଁ ତୁ ତ ଜାଣିଛୁ ମୁଁ ସେମିତିଆ ଶାଶୁ ନୁହଁ। ମୁଁ ଚାହୁଁଛି ପୁଅ ବୋହୂ ଟିକେ ବାହାରେ ରୁହନ୍ତୁ, ଭଲସେ ମଜାମସ୍ତି କରନ୍ତୁ, ଯେମିତି ଆଜିକାଲି ସବୁ ଡ୍ରେସ୍ ପୋଷାକ ପତ୍ର ପିନ୍ଧୁଛନ୍ତି ସେମିତି ପିନ୍ଧନ୍ତୁ। ଏଇଠି ରହିଲେ ତ ସେ ଜମାରୁ ପିନ୍ଧି ପାରିବନି, ଖାଲି ଶାଢୀ ପିନ୍ଧିକି ମୁଣ୍ଡରେ ଓଢ଼ଣା ଦେଇକି ରହିବାକୁ ପଡିବ। ମୁଁ ସେଇଥିପାଇଁ ତାକୁ ବାହାରକୁ ପଠଉଛି। ବୋଉ ତୁ ସତରେ ବ୍ରଡବ୍ୟାଣ୍ଡ ହେବା ପାଇଁ ଚାହୁଁଛୁ, ତାହେଲେ ତାଙ୍କୁ ବାହାରେ ନେଇ ଘରେ ରଖିକି ହେ। ଯାଉ 5-10 ବର୍ଷ ଗଲା ପରେ ସେ ପୁଣି ଥରେ ଆସିବନି। ମୁଁ ବୁଢୀ ହେଲେ ଆସିବନି, ଯିବ କୁଆଡେ? ଯାହା ହେଇନି ବାଲ୍ୟ କାଳେ ସିଏ ବି ହବନି ବୃଦ୍ଧା କାଳେ। ତୁ ଆଜି ସିନା ଏକୁଟିଆ ଅଛୁ, ତୋର ବୟସ ଅଛି, କାଲି ପୁଣି ବୁଢୀ ହେଲା ବେଳେ ତୋ ପାଖରେ କିଏ ରହିବ? ମୁଁ ଆଜିଠୁ ମୋ ନିଷ୍ପତ୍ତି ବଦଳେଇବି। ମୁଁ କହିଦେବି କୁଆଡେ ବାହାରକୁ ଯିବାର ନାହିଁ, ରହିବାର ଅଛି ଏଇଠି ରୁହ। ଆଉ ଯାହା ଇଚ୍ଛା ଯାହା ଖୁସି ତୋର ସବୁ କର, ଖାଲି ମତେ ମା ବୋଲି ଭାବ।